কি গরম টোটাল দেহ খালি ঝাল এতে হাড় গরম রে নো ফ্যান নো করেন্ট পড়া মুহা করেন্ট কোটি দেহ ঝাଳରେ ଟୋଟାଲ କନ୍ଥା ପୁରା ଓଦା। ମାମୁଁ ତମେ ମୁତିଛ? ହେବେ ଯାଉଛି ଗାଧେଇବି। କି ଗରମ ପୋଖରୀ ପାଣି ଯୋଉ ମଜା ଆଉ ମୁଁ ବାହାବିନି। ମାଇକି ନା ମନେ ମନେ କଣ ଭାବୁଛି କେ ଜାଣି ହେଲା ଦିନରେ ଖଟି ଖଟି ଆସିମି ରାତିରେ ଟିକେ ଶାନ୍ତିରେ ଶୋଇବାକୁ ଯିମି ଶୋଇ ଦବ ନା। ଏ ରାଜୁ ଭାଇ କଣ ସକାଳୁ ଗେର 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 ହଉଛି? ତତେ କଣ କହିବି ରେ ଖରା ଦିନେ ଖରାର ଗରମ ଘରେ ମାଇକର ଗରମ ଦି ଜଣ ଗରମ ମିଶିଗଲେ ମୋ ତଳ ପଟୁ ଗରମ ବାହାରିଛ କଣ କରିମି ତୁ କହ। କାଇଁ ଡେଲି ଦିନ କଣ କ୍ଷୀରି କିଣା ଦଉଛି? ମୋ ବାଳ ନା ମୋ ମାଇକି ନା ମତେ କିଳା ଦବ ତାର ଏତେ ସାହସ ହେଲାନି। ଓହୋ ହେଲେ ସେ କପଡ଼ଟା କାହାର? ଏଇଟା ବା ତାରି ଛାଇଆ। ଜାଣି ହଉଛି କିଏ କାହାକୁ କିଣା ଦଉଛି। ବ୍ରୁକୁଟିଆ ଗଣ୍ଡିଲେ ଓ ଲାଲା କି ରେ ନା ଏ ଗାଧେଇଥାନ୍ତି ପାଣି ଏ ପାଣି ଏ ଗାଧେଇକି ଗୁଳିଆ କରିଦେଇଥିନି। ଏଇଭଳିଆ ବାଳ ମଇଁଷି ଗୁଡା ରହିଲେ ପାଣି ଗୋଳିଆ ହବ ନା ଆଉ କଣ ହବ? କାଲି ବି ଆମ ସାଙ୍ଗରେ ଗୋଟେ ମଇଁଷି ଗାଧଉଥିଲା ଆଜି ସେଠି ବସିକି ପ୍ରବଚନ ଦଉଛି। ଲାଲା ସଇଲା ଆଉ ଗାଧେଇବେନି? ଏତେ ସମୟ ସବୁ ମଣିଷ ଗାଧାନ୍ତି ଆଉ କିଏ ଗାଧାନ୍ତି? ମଇଁଷି ମଇଁଷି। କାଲି ଆମ ସାଙ୍ଗ ବାସ୍ ଜାଣିପାରୁଛି ମୁଁ। ଇଏ କପଡାଟା କାର? ସେଇଟା ମୋ ମାଇକିନାର ରେ ଛାଇଆ। ଆସୁ ଆସୁ ଏତେ ଧଳ ଗରମରେ ଫେର କଣ ଲୁଣ ବାହାରିଲା। ଖରା ହଉ ଏମିତି କଲେ ତ ଘରକୁ ଯାଇପାରିବିନି। ମୋ ମାଇକିନା ମାରିଦବ ରେ ମୋ ମାଇକୁ ମାରିଦବ ରେ ମାରିଦବ ରେ। ଏତେ ହାର୍ଡ ଖରାରେ ଦୋକାନ ଫାଙ୍କା ଅଛି ଗୋଟେ ଥଣ୍ଡା ମାରିଦବା। ଭାଇ ଡୋଣ୍ଟ ଆବାଜ ଗୋଟିଏ ଦେଇଦିଅ। ଚା ଦେବି? ଏତେ ଗରମରେ ଚା ଥଣ୍ଡା ଦେ। ଓ ଥଣ୍ଡା ଏ ଦେ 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 ଥୋପାଇ ଏ ଦେ ଦେ ଦେ। ପଇସା କାଇଁ ମୁଁ ଥଣ୍ଡା ପିଇବି। ଛେପ ଦେଇଦେଲୁ ଅଧା ଅଧା କଲେ ହିଁ ନଥାନ୍ତା ସବୁ ଫୋପାଡ଼ିଲୁ। ଥଣ୍ଡା ଘରେ କଣ କରିବି? ଆରେ ଏଇଠି ତା ଘରେ ତାର ଯୋଉ ଫ୍ୟାନ ଟା ହେଭି ସ୍ପିଡ ସେଇଠି ଟିକେ କୁଲିଂ ଫୁଲିଂ ନବା ଆଉ। କଣ ହେଲା? କଣ ଏଠି ପାଗଳ? ହଁ ସନା ମୋବାଇଲ ମାରୁଛୁ। ସବୁ କ ଅକାଳେ ଅକାଳେ ଏମିତିରେ ଆସିଥିଲି ଆଉ। କି ଗରମ ହଉଛି ଫାଙ୍କା ଦେଖି ଟିକେ ହ୍ୟାଣ୍ଡେଲ ମାରିଦେବା। ଦେଖୁନି ତ ନା କେହି ଦେଖୁନି ଏ ଖାଞ୍ଚି ଦିଏ। ଜାଣିଥିଲି ଅପଦେଶ ଗୋଟେ ଆସିଲେ ଲାଇନ କଣ ଯିବନି କଣ ରହିବ।
ଏବେ ଗରମରେ ମୋତେ ମରିବାକୁ ପଡିବ। ଯାଉନ ଏଠି ବସିଛ କଣ ଅପଦେଶା ଗୁଡା ଯା ଟ୍ରାନ୍ସପୋର୍ଟ ବାହାରେ କଣ ହେଇଛି ଦେଖିବୁ। ସେ ଗଲା ଆଉ ଆଜି ଆଉ ଗୋଟେ ନମ୍ବର ମିଳିଲା କେହି ଦେଖିନି ତ କି ଗୋଟେ ଦେଖାଗଲା ଆଉ କିଛି ହବନି ନମ୍ବର ଦିଅ ତାପରେ ହବ ଆଉ ନମ୍ବର କୋଉଠି ପାଇବି? ଏ ମଉସା ଟିକେ ଖଣ୍ଡେ ଲାଇନ ଦିଅ, ଗରମରେ ଚାରିଆଡୁ ବାମ୍ଫ ବାହାରିଲାଣି, ଟିକେ ଖଣ୍ଡେ ଯୋଡି ଦିଅ। ଆସ ତ ଦୁଶ ମୁଁ କାନ୍ଦ ପାଣି ଦେବି ଚାଲ ଚାଲ ହଉ 10 ଟଙ୍କା ପାନ ଖଣ୍ଡେ ଦେବ ପାନ ଦେଲ ଭାଇ, ପାନ 10 ଟଙ୍କା ଖଣ୍ଡେ ଦବ ଭାଇ। ପାନରେ ଏମିତି ମସଲା ଦବ ଗୁଡା ଯେମିତି ଉଡିବ। ପାନ ଜଡେ ହେଲା ହଁ ବାସ୍ ସାଙ୍ଗେ ସାଙ୍ଗେ ଯାଇକି ଲଗେଇ ଦେଇଛି। ହଁ ଭିତରେ କୋଉ ପାନଟା ଗୋଟେ ସେକ୍ସି ଥିଲା। ଲାଇନ ଆସିଲା ନା ଗଲା। ଗରମରେ କରେଣ୍ଟ ପଳେଇଲା, କରେଣ୍ଟକୁ ବି ଗରମ ଲାଗୁଛି। ଆରେ ପୋଡା ମହ ନା ଗରମରେ ମୋ ବାପା ଚାଲିଗଲା। ଏବେ କେମିତି? ବାପା